କସ୍ତୁବି ତା ବାବାର କେତେ ପଇସା ନଷ୍ଟ କରୁଛି ଦେଖ, କେତେ କୁରକୁରି, ଗ୍ଲୁକନ୍ ଡି, ଟାଟା ଗ୍ଲୁକୋ, ମେଣ୍ଟସ୍ ସବୁ ଆଣିକି ନଷ୍ଟ କରୁଛି ବାବା ପଇସା। ପାଠ ପଢ଼ାରେ ମନ ନାହିଁ। ମୋ ବଡ ଭାଇ ଭାଇ ଦୁଇଟା କିଣିଛି, ମୁଁ ସବୁ ନଷ୍ଟ କରିଦେଲି। ବଡ଼ ଭାଇର କୋଉଟା? ଝିଅର? ବଡ଼ ଭାଇର ତ ତିନିଟା ହେଇଛି। ଥଣ୍ଡା ହବ ଏଇଟା, ଏଇଟା ନେଇକି ଯା, ନେଇକି ଯା, ଏଇଟା ରଖିଦେବି ବେସିନ୍ ପାଖରେ। ଚାଲ ଚାଲ ନେଇକି ଯା।